ନବୀନ ନିବାସରେ ମୁହାଁମୁହିଁ ହେଲେ ନବୀନଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ ଓ ଭିକେ ପାଣ୍ଡିଆନ। ଏବେ ବିଜେଡିର ନୂଆ ସଭାପତି ହେବେ ନବୀନଙ୍କ ଭାଇ ପ୍ରେମ ପଟ୍ଟନାୟକ, ତାମିଲନାଡୁ ଚାଲିଯିବେ ଭିକେ ପାଣ୍ଡିଆନ। ବଦଳିଯିବ ଓଡ଼ିଶାର ରାଜନୀତି, ବିଜେଡିରେ ବଡ଼ ଧରଣର ପରିବର୍ତ୍ତନ। ନବୀନ ନିବାସରୁ ବାହାରିବା ମାତ୍ରେ ପାଣ୍ଡିଆନକୁ ବାନ୍ଧିବା ପାଇଁ ଛକି ବସିଛି ବିଜେପି। ହଁ ଦର୍ଶକ ବନ୍ଧୁ, ଯାହା ଆଶଙ୍କା କରାଯାଉଥିଲା, ତାହା ଏବେ ଧୀରେ ଧୀରେ ସତ ପ୍ରମାଣିତ ହେବା ପାଇଁ ଯାଉଛି। ନବୀନ ନିବାସରେ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଏବେ ମୁହାଁମୁହିଁ ହୋଇଛନ୍ତି ନବୀନଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ ଆଉ ନବୀନଙ୍କ ଘନିଷ୍ଠ ସହଯୋଗୀ ଭୈରବ କାର୍ତ୍ତିକେୟ ପାଣ୍ଡିଆନ। ତେଣୁ ମିଳିଥିବା ସୂଚନା ଅନୁସାରେ, ଅତି ଶୀଘ୍ର ନବୀନ ପଟ୍ଟନାୟକ କିଛି ବଡ଼ ଘୋଷଣା କରିବା ପାଇଁ ଯାଉଛନ୍ତି। ନିଜ ବଡ଼ ଭାଇ ତଥା ବିଜୁ ପଟ୍ଟନାୟକଙ୍କ ବଡ଼ ପୁଅ ପ୍ରେମ ପଟ୍ଟନାୟକଙ୍କୁ ବିଜୁ ଜନତା ଦଳର ନୂଆ ସଭାପତି ଘୋଷଣା କରାଯାଇପାରେ। ନବୀନ ପଟ୍ଟନାୟକଙ୍କ ଅସୁସ୍ଥତାକୁ ଆଖି ଆଗରେ ରଖି ଦଳକୁ ସମ୍ଭାଳିବା ପାଇଁ ତାଙ୍କ ପରିବାରର ହିଁ ଜଣଙ୍କୁ ବିଜେଡ଼ିର ମୁଖିଆ କରିବା ପାଇଁ ଚର୍ଚ୍ଚା ଚାଲିଥିଲା। ଆଉ ଏବେ ତାଙ୍କ ପରିବାରର ବିଜେଡ଼ିର ସେହି ନୂଆ ମୁଖିଆ ହେବେ ନବୀନଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ। ତେଣୁ ଏବେ ନବୀନ ପଟ୍ଟନାୟକଙ୍କୁ ଦୂର କରି, ନବୀନ ପଟ୍ଟନାୟକଙ୍କୁ ପଛ କରି ଏବେ ତାମିଲନାଡୁ ଚାଲିଯିବେ ଭି କେ ପାଣ୍ଡିଆନ। କାରଣ ଭି କେ ପାଣ୍ଡିଆନକୁ ଆଉ ବିଜେଡ଼ି ଦଳର କୌଣସି ନେତାମାନେ ସହ୍ୟ କରିବା ଅବସ୍ଥାରେ ନାହାନ୍ତି। କାରଣ ସେଇ ଭି କେ ପାଣ୍ଡିଆନଙ୍କ ପାଇଁ ନବୀନ ପଟ୍ଟନାୟକ ଆଜି ମୁଖ୍ୟମନ୍ତ୍ରୀ ଦାୟିତ୍ୱରୁ ଆଉ ଓଡ଼ିଶାର କ୍ଷମତାରୁ ହଟି ଯାଇଛନ୍ତି। ସେଇ ଭି କେ ପାଣ୍ଡିଆନଙ୍କ ପାଇଁ ବିଜେଡ଼ି 25 ବର୍ଷ ପରେ ପରାଜୟର ସ୍ୱାଦ ଚାଖିଛି। ତେଣୁ ସେଇ ଭି କେ ପାଣ୍ଡିଆନକୁ ବିଜୁ ଜନତା ଦଳରୁ ଦୂରେଇ ରଖିବା ପାଇଁ ବିଜେଡ଼ିର ପ୍ରାୟ ସବୁ ନେତାମାନେ ଚେଷ୍ଟା କରି ଆସୁଥିଲେ। କିନ୍ତୁ ନବୀନ ପଟ୍ଟନାୟକଙ୍କ ସମ୍ମୁଖରେ ମୁହଁ ଖୋଲି କହିବା ପାଇଁ କାହାର ସାହସ ନଥିଲା। କିନ୍ତୁ ଏବେ ନବୀନ ନିବାସରେ ପହଞ୍ଚିବା ପରେ ତାଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କ ଆଗରେ ବିଜେଡ଼ିର ଅନେକ ବରିଷ୍ଠ ନେତା ପାଣ୍ଡିଆନକୁ ନେଇ କୁଆଡ଼େ ଅଭିଯୋଗ କରିଥିଲେ। ପାଣ୍ଡିଆନଙ୍କ ପାଇଁ ବିଜେଡ଼ି ଦିନେ ଭାଙ୍ଗିଯିବ ବୋଲି ତାଙ୍କୁ ସୂଚନା ଦେଇଥିଲେ। ଆଉ ନବୀନ ପଟ୍ଟନାୟକଙ୍କୁ ଭି କେ ପାଣ୍ଡିଆନଙ୍କ ସହ ତାଙ୍କ ସ୍ତ୍ରୀ କବ୍ଜା କରି ରଖିଛନ୍ତି ବୋଲି ସେ ସମ୍ପର୍କରେ ମଧ୍ୟ ତାଙ୍କୁ ଖବର ଦିଆଯାଇଛି। ଆଉ ଏସବୁ କଥାକୁ ଅନୁଧ୍ୟାନ କରିବା ପରେ କୁଆଡ଼େ ପ୍ରେମ ପଟ୍ଟନାୟକ ମଧ୍ୟ ଚିନ୍ତିତ ଥିବା ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ଆଉ ଏହାରି ଭିତରେ ସେ ବିଜେଡ଼ି ଦଳର ଦାୟିତ୍ୱ ଗ୍ରହଣ କରି ନବୀନ ବାବୁଙ୍କୁ ଟିକିଏ ଚିନ୍ତାମୁକ୍ତ କରିବା ପାଇଁ କୁଆଡ଼େ ସାମାନ୍ୟ ରାଜି ହୋଇଛନ୍ତି। ଆଉ ତାଙ୍କୁ ଅଧିକ ରାଜି କରିବା ପାଇଁ ବିଜେଡ଼ି ଦଳର ନେତାମାନେ ଲାଗି ପଡ଼ିଛନ୍ତି। ତେବେ ପ୍ରେମ ପଟ୍ଟନାୟକ ଯଦି ନିଜ ଆଡ଼ୁ ଆଗ୍ରହ ପ୍ରକାଶ କରନ୍ତି, ତେବେ ତାଙ୍କୁ ବିଜେଡ଼ିର ପରବର୍ତ୍ତୀ ସଭାପତି ହିସାବରେ ନିଯୁକ୍ତ ଦିଆଯିବ ଆଉ ଭି କେ ପାଣ୍ଡିଆନକୁ ନବୀନ ନିବାସରୁ ବାହାର କରି ଦିଆଯିବ। ତେବେ ଏମିତି ଚର୍ଚ୍ଚା ପଛରେ କେତେ ସତ୍ୟତା ରହିଛି ଆଉ କ'ଣ ଏ ଚର୍ଚ୍ଚା ସତରେ ପୂରଣ ହେବ କି, ତାହା ଦେଖିବା ପାଇଁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ଆର୍ ଓଡ଼ିଶା ଟିଭି।